ପାଗଳଖାନା ଚାକିରି କରି ମଣିଷ ବର୍ବାଦ ତମେ ବର୍ତ୍ତମାନ ସୁସ୍ଥ ହେଇଯାଇଛ ସମ୍ପୂର୍ଣ୍ଣ ରୂପେ, ତେଣୁକରି ତମକୁ ଛଡ଼ା ଯାଉଛି। କିନ୍ତୁ ଦୁଃଖର କଥା ଏତିକି ଯେ କାଲି ଯୋଉ ପାଗଳକୁ ତମେ ସୁଇମିଂ ପୁଲରେ ବୁଡ଼ିଲା ବେଳେ ବଞ୍ଚେଇଥିଲ ସେ ଆଜି ରସି ଲଗେଇକି ଆତ୍ମହତ୍ୟା କରିଦେଇଛି। ନାଇଁ ନାଇଁ ସେ ଆତ୍ମହତ୍ୟା କରିନି, ଆଉ ସେ ଓଦା ହେଇଥିଲା ତ ଫ୍ୟାନରେ ଟବେଲ ଭିତରେ ଶୁଖିବା ପାଇଁ। ଆଚ୍ଛା ଭାଇ ଗୋଟେ କଥା କହିବି କହୁନ, କାହିଁକି କେଜାଣି ଲୋକମାନେ ଅଳସ ଲୋକକୁ ଭାରି ଘୃଣା କରନ୍ତି। ଦେଖିଲା ବେଳକୁ ଭିତରେ ମାନେ କାହାର କିଛି କ୍ଷତି କରନ୍ତିନି, ତଥାପି ଲୋକମାନେ ଘୃଣା କରନ୍ତି। କାହିଁକି ନା ସେମାନେ ଅଳସୁଆ। ସେଇପାଇଁ ମୋ ଉପରେ ସବୁବେଳେ ରାଗୁଛି ଆଉ। ବୁଝିଲ ଭାଇ? ହଁ କୁହ। ଯୋଉ ଦିନ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦାମିକା ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି ପରିବା ପାଇଁ, ପରିବା ବାଲା ମୋଠୁ ସବୁ ପରିବା ଅଧିକ ରେଟ୍ ନେଉଛି। ଆଉ ଯୋଉଦିନ ଟିକେ ପୁଣା ପୁଣି ପ୍ୟାଣ୍ଟ ସାର୍ଟ ଚିରାପଟା ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି ପରିବା ପାଇଁ, ସେଦିନ ପରିବା ବାଲା ମୋଠୁ କମ ରେଟରେ ପରିବା ନଉଛି। ତମେ ଗୋଟେ କାମ କର, ବିନା ଡ୍ରେସରେ କାଲି ଯାଅ, ହୁଏତ ସେ ମାଗଣା ଦେଇପାରେ। ଶଳା ଝାଡ଼ା ପଡ଼ିଆରେ ବି ବସେଇ ଦେବେନି। ଆରେ ମାଣ୍ଡୁଟା ମେସେଜ କରୁଛି ରେ, କ'ଣ ଲେଖିଛି ଟିକେ ଦେଖିଦେବା। ତମେ ଯଦି ଶୋଇଛ ତାହେଲେ ତମ ସ୍ୱପ୍ନ ପଠାଅ। ଆଚ୍ଛା, ତମେ ଯଦି ଚେଇଁଛ ତମ ମିଠା ମିଠା ସ୍ମୃତି ପଠାଅ। ଆଚ୍ଛା, ଫୋନଟା ଲଗେଇଦେବା। ହ୍ୟାଲୋ ଧନ, ମୁଁ ବା ଝାଡ଼ା ବଇଛି, ତମ ପାଇଁ କ'ଣ ପଠେଇବି?